ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଖରା ସାଙ୍ଗକୁ ଲୋକମାନେ ହୋଇପଡ଼ୁଛନ୍ତି ଅସ୍ତବ୍ୟସ୍ତ। ଏଭଳି ପ୍ରଶାସନର ନାହିଁ କୌଣସି ଜାଗାରେ ଜଳଛତ୍ରର ବ୍ୟବସ୍ଥା। ଏଭଳି ପରିପ୍ରେକ୍ଷୀରେ ଆଖ୍ୟାଗାର ରଖି ଖରାକୁ ଆଖ୍ୟାଗାର ରଖି ଏଠାକାର ପୋଲସରା ଅଞ୍ଚଳର ଯୁବକ ଭାଇମାନେ ଆଜି ଯେଉଁ ଜଳଛତ୍ର ଆଜି କରିଛନ୍ତି, ଯେଉଁଭଳି ଭାବରେ ଲୋକଙ୍କ ଶୋଷକୁ ମେଣ୍ଟାଉଛନ୍ତି, ଏଭଳି ପରିପ୍ରେକ୍ଷୀରେ ମଧ୍ୟ ସେଠାରେ ଚିତ୍ର ଦେଖିବାକୁ କହିବି କ୍ୟାମେରା ପର୍ସନ୍କୁ। ଯେଉଁଭଳି ଭାବରେ ସେମାନେ ଆଜି ଯେଉଁ ମା' ଦକ୍ଷିଣକାଳୀ ଯୁବକ ସଂଘ ପକ୍ଷରୁ ଆଜି ଯେଉଁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ଯେଉଁ ଖରାକୁ ନେଇ ସେମାନେ ମଧ୍ୟ ପାଣିର ସୁବିଧା ପାଇପାରୁନାହାନ୍ତି, ଯାହାଫଳରେ ପକ୍ଷରେ ମଧ୍ୟ ପ୍ରଶାସନ ପକ୍ଷରୁ ଏନ୍ଏସି ପକ୍ଷରୁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇନି, ଯାହାଫଳରେ ଏଠାକାର ଯେଉଁ ଯୁବକ ଭାଇମାନେ ଆଜି ଏଭଳି କାର୍ଯ୍ୟ କରିଛନ୍ତି ଏହାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଶଂସାର ମଧ୍ୟ ପାତ୍ର ହୋଇପାରିଛନ୍ତି ଏଠାକାର ଯୁବକ ଭାଇମାନେ। ଆମେ ସେଠାରେ ଆଲୋଚନା କରିବା ଯେଉଁ ଜଳଛତ୍ରକୁ ନେଇ ସମସ୍ତେ ମଧ୍ୟ ଯେଉଁ ଆସୁଛନ୍ତି, ଯେଉଁ ବିଭିନ୍ନ ପଞ୍ଚାୟତରୁ ଯେଉଁ ଲୋକମାନେ ଆଜି ଆସୁଛନ୍ତି ପୋଲସରା ଅଞ୍ଚଳକୁ, ସମସ୍ତେ ମଧ୍ୟ ପାଣି ପାଇଁ ବୋଲି ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, କିନ୍ତୁ କୌଣସି ଜାଗାରେ ମଧ୍ୟ ପ୍ରଶାସନ ପକ୍ଷରୁ ପାଣିର ବ୍ୟବସ୍ଥା ନଥିବା ବେଳେ ଆଜି ଯେଉଁ ଯୁବକ ଭାଇମାନେ ଆଜି ଏଭଳି ଯେଉଁ ଜଳଛତ୍ର ବ୍ୟବସ୍ଥା କରିଛନ୍ତି ଏହାକୁ ନେଇ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ପ୍ରଶଂସା ମଧ୍ୟ ଛୁଟିଛି। ଆସନ୍ତୁ ଆମେ ସେଠାରେ ଆଲୋଚନା କରିବା ଏଠାକାର ଯେଉଁ ଯୁବକ ଭାଇମାନେ ଆଜି ଯେଉଁ ଜଳଛତ୍ର କରିଛନ୍ତି, ଲୋକଙ୍କୁ ମଧ୍ୟ ପାଣିର ସୁବିଧା ଯୋଗାଇ ପାରୁଛନ୍ତି, କେମିତି କ'ଣ ରହିଛି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ? ଆଜ୍ଞା ଦେଖନ୍ତୁ, ବୟସ୍କ ଲୋକମାନେ ଆସୁଛନ୍ତି ଗାଁ ଗହଳିରୁ, ସବୁ ପଞ୍ଚାୟତ ମାନଙ୍କରୁ, କିଏ ପରିବା ନାଗୁ ତ କିଏ କ'ଣ କାମରେ ଆସୁଛନ୍ତି, ସେ ବହୁତ ଖରା ହେଉଛି। ଆଜି ପହରଦିନ ଥିଲା 42 ଡିଗ୍ରୀ, ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି। ସେଥିପାଇଁ ଆମେ କ'ଣ କଲୁ, କିଛି ତ କିଛି କରିପାରିବୁନି ଲୋକମାନେ, ସେଥିପାଇଁ ହେଲି ପାଣିର ବ୍ୟବସ୍ଥା କି କିଛି ନଥିଲା ପୋଲସରାରେ। ଆମେ କିଛି ଜଣ ଭାଇମାନେ ସବୁ କଲୁ, ମାନେ କ'ଣ କରିବା ନା ପଣା ପାଣି କିଛି ଗୋଟେ ବ୍ୟବସ୍ଥା କରିବା। ବୟସ୍କ ଲୋକମାନେ ଆସୁଛନ୍ତି ଯେ ପାଣି ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ପଣା କରିକି ଆମେ ଲୋକମାନଙ୍କୁ ବାଣ୍ଟୁଛୁ। କେମିତି ଖରା ଦେଖୁଛନ୍ତି? ଓ ଆଉ କୁହନି, ମୁହଁ ପୁରା ପୋଡ଼ି ଯାଉଛି, କ'ଣ କରିବୁ ଆମେ? ଆମର ଆଜି ବୟସ ଅଛି ବୋଲି ଆମେ ବୟସ୍କ ଲୋକମାନେ ଆସିଲେ ଏଇଠୁ ଯାଇକି ସେଇଠି ମାନେ ବସିପଡ଼ୁଛନ୍ତି, କ'ଣ କରୁ? ପ୍ରଶାସନ ଉପରେ କିଛି ନାହିଁ, ସେଥିପାଇଁ ହେଲେ ଆଜି ଆମେ ପଣାର ବ୍ୟବସ୍ଥା କରୁଛୁ ଲୋକମାନଙ୍କ ପାଇଁ। 15 ଦିନ ଯାଇ କରିବୁ, ଖରା ଯେଉଁ ପର୍ଯ୍ୟନ୍ତ ରହିବ ସେ ପର୍ଯ୍ୟନ୍ତ ପଣା ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଏଠାକାର ଯୁବକ ଭାଇ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ଯେଉଁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଖରା ସାଙ୍ଗକୁ, ଲୋକମାନେ ବିଭିନ୍ନ ପ୍ରକାର ମଧ୍ୟ ହଇରାଣ ହରକତ ହେଉଛନ୍ତି, ଏଭଳି ପରିପ୍ରେକ୍ଷୀରେ ଯେଉଁ ଆଉ କିଛି ମଧ୍ୟ ଆମେ ଯୁବକ ଭାଇମାନେ ପଚାରି ବୁଝିବା, ଆଜି ଯେଉଁ ମାର୍କେଟ ଆସୁଛନ୍ତି ଭାଇ, କେମିତି ଯେଉଁ ଆଜି ମାର୍କେଟ ଆସୁଛନ୍ତି, କେମିତି ଖରା ଦେଖୁଛନ୍ତି, କେମିତି ରହିଛି ଖରାର ତାପମାତ୍ରା? ଆଜ୍ଞା ଖରା ତ ବହୁତ ପ୍ରବଳ ହେବାରେ ଲାଗିଛି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏବେ ଖରା ବଢ଼ିବାରେ ଆହୁରି ଅନେକ ବଢ଼ିବ, ତ ଏଇ ଭାଇମାନଙ୍କର ପ୍ରଚେଷ୍ଟାରେ ଆଜି ଜଳଛତ୍ରଟିଏ ହେଇକିରି ପଣା ପାଣିର ବ୍ୟବସ୍ଥା ହେଉଛି, ଯେଉଁଟାକି ଯାହାକି ଲୋକମାନେ ଆସିଲେ ସନ୍ତୁଷ୍ଟରେ କିଛି ପାଣି ପିଇକିରି ଶୋଷ ମେଣ୍ଟାଇ ପାରୁଛନ୍ତି ଆଉ ନିଜର ଜୀବନ ବଞ୍ଚାଇ ପାରୁଛନ୍ତି। ସେଇଥିପାଇଁ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। କେମିତି ଖୁସି ଲାଗୁଛି? ବହୁତ ବହୁତ ଭଲ ଭାବରେ କରୁଛନ୍ତି, ବହୁତ ଖୁସି ଅଛି, ଆଉ ଏମିତି ଭଗବାନ କରନ୍ତୁ, ଏମିତି ଆଗକୁ ବଢ଼ନ୍ତୁ ଏଇ ଭାଇମାନେ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ ଖଣ୍ଡୁ ଗ୍ରାମର ଯେଉଁ ପଞ୍ଚାୟତରୁ ଆସିଥିବା ଭାଇ ମଧ୍ୟ କହି ରଖୁଥିଲେ ଯେ ଏଇ ଯେଉଁ ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ନେଇ ମଧ୍ୟ ବହୁତ ଖୁସି କଥା, ଯେଉଁଭଳି ଭାବରେ ଲୋକମାନେ ଯେତେବେଳେ ପାଣି ପାଇପାରୁନାହାନ୍ତି, କିନ୍ତୁ ଏଇ ଯେଉଁ ଯୁବକମାନେ ଯେଉଁ ଏଭଳି କାର୍ଯ୍ୟ କରୁଛନ୍ତି ଏହାକୁ ନେଇ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ପଚାରି ବୁଝିବା କିଭଳି କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି? ଏଇଟା ସବୁଠୁ ଗୋଟେ ଭଲ ପଦକ୍ଷେପ, ମା' ଦକ୍ଷିଣକାଳୀ ଯୁବ ସଂଘ ଯେଉଁ ଆଜିକି 1 ତାରିଖରୁ ଏମାନେ ଆରମ୍ଭ କରିଛନ୍ତି, ଟୋଟାଲି ଏନ୍ଏସିର କୌଣସି ଇଏରେ ମଧ୍ୟ ଜଳଛତ୍ର ଖୋଲା ଯାଇନାହିଁ, ତଥାପି ଏମାନେ ନିଜ ସ୍ୱଇଚ୍ଛାରେ ସେମାନଙ୍କର ନିଜ ପକେଟ୍ ଖର୍ଚ୍ଚରେ ସେମାନେ ଯେଉଁ ପ୍ରକାର ପଣାର ବ୍ୟବସ୍ଥା କରିଛନ୍ତି, ବହୁତ ଭଲ ପଦକ୍ଷେପ, ଆଉ ଆଗାମୀ ଦିନ ମଧ୍ୟ ସେମାନେ ପ୍ରାୟ ସଂକ୍ରାନ୍ତି ପର୍ଯ୍ୟନ୍ତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ। କେମିତି ଦେଖୁଛନ୍ତି ଖରା, କେମିତି ବଢ଼ୁଛି ଖରା? ତ ଭୀଷଣ ଖରା, ମୁଁ ତ ଏବେ ଆସିଲି ଗୋଟେ କିଲୋମିଟର ପରେ, ଆମେ ଏତିକି ଭିତରେ ଆମେ ପେସେନ୍ସ ନାହିଁ, ଯେଉଁ ପ୍ରକାର ଲାଗିଲା ସେ ଭାଇମାନେ ଯେତେବେଳେ ଏହା କରିଛନ୍ତି ଦେଖିକି ମୁଁ ବାଧ୍ୟ ହୋଇକିରି ଏଠି ଆସିଲି, ପଣା ଟିକେ ପିଇବାରୁ ଯାହା ହେଲେ ଟିକେ ଶାନ୍ତି ଲାଗିବ। କେମିତି ଏଭଳି ଖରା ଆହୁରି ଆଗକୁ ବଢ଼ିବ? ଆଗକୁ ଆହୁରି ବଢ଼ିବ, ତେଣୁକରି ଏହା ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଆଉ ତେଣୁକରି ଏବେ ଯାହା ପିଲାମାନଙ୍କର କାର୍ଯ୍ୟ ତ ବହୁତ ଖୁସି, ଏଇଟା ନାହିଁ, ଏମାନେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ନିଜ ପକେଟ୍ ଖର୍ଚ୍ଚରେ ଯାହା କରିଛନ୍ତି ଆଜି 1 ତାରିଖଠୁ ଏଠି କଣ୍ଟିନ୍ୟୁ ଆଜି 5 ତାରିଖ ପର୍ଯ୍ୟନ୍ତ ଦେଉଛନ୍ତି, ଆହୁରି ସଂକ୍ରାନ୍ତି ପର୍ଯ୍ୟନ୍ତ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି ଏ ପଣା କାର୍ଯ୍ୟ ଚାଲୁ ରଖିବେ।
तेणुकर से युवक संघ भाई मानक धन्यवाद प्रदान करश्चित भाव में जो भाव में एठाकर जो युवक भाई मैंने प्रतिक्रिया रखुते जो अंचल जो युवक भाई मैंने आसुँचे बुद्ध बुद्धा मैंने जो आसकर लोक मानी बोले विभिन्न प्रकार नाई ना असुविधा सम्मुखीन देखा मिलूँ जोटि की पानी सुविधा मिल पारना जोटि प्रशासन पापाई जल छतर व्यवस्था कौन करा जाना बेले एठाकर जो माँ दक्षिण काली युवक संघ रही युवक संघ पक्षर आज जो पानी व्यवस्था कर व्यवस्था को नहीं अंचलवासी बहुत खुशी अनुभव करुँचे जो जल छत्र कर जल छत्र पाखापाखि 15 दिन धरी चलो प्रतिश्रुति गंजाम पुलिस सुरत बेहरा अर्गस न्यूज़।